ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କିଛି କହିବାକୁ ଚାହୁଁଛି, ଆପଣ ଶେଷ ପର୍ଯ୍ୟନ୍ତ ମୋ କଥାଟା ଶୁଣିବେ ଦୟାକରି। ପ୍ରଥମତଃ, ରାଜନୀତି ଆସେ, ଆସିବ, ଯିବ 5 ବର୍ଷ ପାଇଁ, କିନ୍ତୁ ଆମ ଭିତରେ ଗୋଟେ ସମ୍ପର୍କ ତିକ୍ତତା କରିକି ଯିବ। କିନ୍ତୁ ଆମେ ସେଥିପ୍ରତି ଧ୍ୟାନ ଦେବା। ପ୍ରଥମତଃ ହେଉଛି, ଆଉ ମାତ୍ର ଗୋଟେ ବର୍ଷ ରହିଲା ପଞ୍ଚାୟତ ଇଲେକ୍ସନ। ସେଇ ଇଲେକ୍ସନକୁ ଦୃଷ୍ଟିରେ ରଖି ଆମ ଭାଇଚାରା ସମ୍ପର୍କକୁ କେବେ ନଷ୍ଟ କରିବାନି ବନ୍ଧୁ। ଆମେ ସବୁବେଳେ ଚାହିଁବା ଆମ ଭିତରେ ସମ୍ପର୍କ କେମିତି ରହୁ। ଏବେ ଯେମିତି ଦେଖ ଭାଇ, ଅପରାଜିତା ମ୍ୟାଡାମଙ୍କ ଝିଅ ବାହାଘର, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ବିରୋଧୀ ଦଳ ନେତା, ସେ ଆସି ତାଙ୍କ ଝିଅ ବାହାଘର ପହଞ୍ଚି ନିମନ୍ତ୍ରଣକୁ ସ୍ୱାଗତ ଯୋଗ୍ୟ କରି ସେ ନିମନ୍ତ୍ରଣ ରକ୍ଷା କରିକି ଯାଇଛନ୍ତି। କିନ୍ତୁ ଆମେ ସେତିକିଟା କରିପାରୁନୁ। ଗାଁ ଗାଁରେ, ସାହି ପଡ଼ିଶା ଭିତରେ ବନ୍ଧୁତା ସମ୍ପର୍କ ନଷ୍ଟ କରି, ଭାଇ ଭାଇଚାରା ନଷ୍ଟ କରି, ଭାଇ ଭାଇ ଭିତରେ ସମ୍ପର୍କ ନଷ୍ଟ କରୁଛନ୍ତି। କିଏ ଗୋଟେ ନିମନ୍ତ୍ରଣ କଲା ବେଳକୁ, ନା, ଆମେ ତାଙ୍କ ପାଖକୁ ଯିବୁ ନା। ନିଜ ଭାଇ ବି ନିମନ୍ତ୍ରଣ କଲା ବେଳକୁ ଏ ଭାଇଚାରା ସମ୍ପର୍କ କଟି ଯାଉଛି। ମା ବାପା ପୁଅ ଭିତରେ ସମ୍ପର୍କ କଟି ଯାଉଛି, ଭାଇ ଭାଇ ଭିତରେ ସମ୍ପର୍କ କଟି ଯାଉଛି, ମା ପୁଅ ଭିତରେ ସମ୍ପର୍କ କଟି ଯାଉଛି। ଏଇ ଗାଁ ରାଜନୀତି ଆମକୁ ବହୁତ କିଛି କଷ୍ଟଦାୟକ ଦଉଛି। କିନ୍ତୁ ଆମେ ଭାଇ ବନ୍ଧୁମାନେ, ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ସେ ଭାଇଚାରା ସମ୍ପର୍କ କେବେ ଦୂର କରନ୍ତୁ ନାହିଁ। ମୁଁ ବିଗତ 2017-22 ମସିହା ମଧ୍ୟରେ ଥିଲି ନ୍ୟାୟ ସରପଞ୍ଚ, ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି। ମୁଁ ସେବେଠାରୁ ଜାଣିଛି ରାଜନୀତି କ'ଣ। ରାଜନୀତି ହେଉଛି ବହୁତ, ସବୁଠାରୁ ହେଉଛି ଗୋଟେ କଷ୍ଟଦାୟକ ଜୀବନ। ଆଉ ସେଥିପ୍ରତି ଆମେ ଧ୍ୟାନ ଦେବା, ଆମ ନିଜ ଭିତରେ ସମ୍ପର୍କକୁ ରଖିବା, ଦୂରେଇବା ନାହିଁ। ମୋ କଥାଟି ରଖିବେ ଭାଇ। ଆମ ଭିତରେ ସମ୍ପର୍କ ଯେମିତି ଭାଇ ହଉ, ବନ୍ଧୁ ହଉ, ସମ୍ପର୍କକୁ ଦୂରେଇବାନି। ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।